ओम नमो भगवत वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय। जय शिशुअनंत राजा राम, जय सत्य सनातन कल किराम, जय शिशुअनंत राजा राम, जय सत्य सनातन कल किराम, जय शिशुअनंत राजा राम, जय सत्य सनातन कल किराम, जय शिशुअनंत राजा राम, जय सत्य सनातन कल किराम, जय शिशुअनंत राजा राम, जय सत्य सनातन कल किराम, जय शिशुअनंत जय सत्य सनातन कल किराम, जय शिशुअनंत राजा राम, जय सत्य सनातन कल किराम, जय शिशुअनंत जय सत्य सनातन कल किराम। परमाराध्य परम प्रेममय चिनिमय चिदिघन चिदानंद रूपी मोर गुरुदेव प्रातस्मरणीय विश्वप्रेमी बलिया ये सेवक प्रणाम निवेदन करुचि। अगणित साधु संत सद्गुरुदेव मानंकु ये सेवक प्रणाम निवेदन करुचि। श्रोता मानू मो प्रिय श्रोता मानू आपणकर जन पुत्र ए गोपाल दास प्रणाम निवेदन करुचे। आम प्रतिदिन सका भाव भागवत श्रवण करुचे। आम पापी अजामिल कथा श्रवण करुले। आम किए अल्प पाप करुचे किए बहुत पाप करुचे। पाप आम समस्ते करुचे। आम जीवन में छोट बड़ पाप अनेक रोचे। आप को शुद्ध करने आमर पूर्वाचार्य माने आम जीवन को आम मन को शुद्ध करने से प्रभुंकर गुरुंकर नाम को आमको धरती आई गुरु माने आसंती से शिखे दिये तुम्हें मंत्र को स्मरण कर यही पथ दे कि तुम्हें आग को जाओ जद्वारा कि तुम पूर्वार्जित प्रारब्ध नष्ट सहित तुम परवर्ती समय पाई स्वीकृत किसी संग्रह करोटे कथा जी आम लक्ष्य करवा पापी अजामिल जड़े पत्नी कथा निजर पत्नी कथा पड़िके आज राति सारा प्रभुंकर नाम करिले। साधुसंत माने भोजन करिले भजन करिले भजन भोजन भोजन भजन राति हेगला परे सकाळ मध्य हव जेतेबेले राति हव माने सकाळ हव जीवन रे सुख आसी माने दुख आसीबो भल आसी माने मंद आसीबो ये होची नित्य नैमित्यर कथा या सत्य कथा। ये पापी अजामिल राति हेबा एवं सकाळ हेबा समय रे प्रभुंक नाम करचुनी भाबुचुंदी केते बेले राति पाइजिवो ए साधु माने तांको वाटर सी जिवे मु मो वाटर रहिबे आ बसी खाइले गुटे। किंतु पापी अजामिलंकर पत्नीक मन रे भाव रहिचि प्रेम रहिचि श्रद्धा रहिचि भक्ति रहिचि जोटी भाव रही प्रेम रही श्रद्धा रही भक्ति रही यदि परिवार भितर आपणकर अच्छी निश्चित भाव स्वामी स्त्री भितर विभेद हम ना एवं परिवार भितर झगड़ा हम ना।
राति पाइबा समय रे साधु माने स्नानादि नित्य कर्म सारी सूर्य को जल तर्पण करी प्रभु को प्रार्थना करी बाहरिले व्याकुलतार सहित आकुलतार सहित जेबोले भाबरे जणे पुओटीए बाहर को जाए माटी जेमिदि चाही थाए ना विदाय देला बळे माटी जेमिदि चाही थाए मु पुओटा चली जीव मु झियोटा बाहर को जीव सेई व्याकुलतार सहित সেই ব্যাকুল তার সহিত অনেইছন্তি অজামিলঙ্কর পত্নী তুমি কোন পলাইব সতরে কলে হ মা আমি পলাইব আ জিবা পূর্বরু মা আমি গটিয়ে কথা কইবু আপনকর স্নেহ শ্রদ্ধা ভল পাইবা আমি কেতে বিলেই ভুলিবু নাই জীবনরে আপন যদি অন্যকু মধুর পদটিয়ে মধুর কথা কইছন্তি ଉତ୍ତମ ବ୍ୟବହାର ଟିକେ ଦେଖେଇଛନ୍ତି ସାରା ଜୀବନ ସିଏ ମନେ ରଖିଥିବେ ଏଇ ଲୋକଟି ମୋତେ ଏଭଳି ବ୍ୟବହାର ଦେଖେଇଥିଲା ଆମେ ସବୁବେଳେ ପ୍ରଚେଷ୍ଟା କରିବା ଅନ୍ୟକୁ ମଧୁର ପଦେ କଥା କହିବା ପାଇଁ ଖାଲି ସେତିକି କଥା ନୁହଁ ସାଧୁମାନେ ବିଦାୟ ନେବା ସହିତ ଗୋଟିଏ କଥା ମାଙ୍କୁ କହୁଛନ୍ତି ମା ଯିବା ବେଳେ ଆମେ ଆପଣଙ୍କୁ କିଛି ମାଗିବୁ ଆପଣ ଦେବେ ମଜା ମିଳିବ କହୁଛି ନା ଆରେ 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 ଇରେ ରାତିର ଗାଧୁଆବେଳେ ଖାଇଲ ଖରାବେଳେ ଖାଇଲ ରାତିରେ ଖାଇଲ ଇଏ ପୁଣି ତମେ କହୁଛ ପୁଣି ମାଗିବା ପାଇଁ ଚେଷ୍ଟା କରୁଛ ପତ୍ନୀ ପାଟି ଟିକେ ଚୁପ୍ କର ଟିକେ ସାଙ୍ଗେ ସାଙ୍ଗେ ପାଟି ଚୁପ୍ ହେଇଗଲା ପତ୍ନୀ କହିଛି ମାନେ ହଁ ପତ୍ନୀ କହିଛି ମାନେ ପାଟି ଚୁପ୍ ଆଉ କିଛି ନାହିଁ ଅଜାମିଳଙ୍କର ପତ୍ନୀ କହୁଛନ୍ତି କଣ ମାଗୁଛନ୍ତି ମାଗନ୍ତୁ ମା ସାଧୁମାନେ ସେଭଳି ସ୍ତରର ସାଧୁ ସେମାନେ ଅନୁଭବ କରୁଛନ୍ତି ସେମାନେ ଅନୁଭବର କଥାକୁ ବାଣ୍ଟୁଛନ୍ତି କହୁଛନ୍ତି ମା ତୁମେ ବର୍ତ୍ତମାନ ଗର୍ଭସ୍ଥା ଅଛ ପାପି ଅଜାଣୁ ରାଗିଗଲା ଆଉ କହିଲା ଆରେ ଇଏ କ'ଣ ମୋ ସ୍ତ୍ରୀ ଗର୍ଭବତୀ ଅଛି ତାଙ୍କ ଯାଇକି ଲକ୍ଷ୍ୟ କ'ଣ ସେଇଠି ପଡ଼ିଲାଣି କାରଣ ଯାହାର ମନ ଯେଭଳି ତାର ପ୍ରଭୁ ସେଭଳି ଯାହାର ମନ ଯୁଆଡ଼େ ତା ପ୍ରଭୁ ସିଆଡ଼େ ଯା ମନ ଯେମିତି ତାର ଭାବନା ବି ସେମିତି କିନ୍ତୁ ଇଏ ପାପି ଅଜାମିଳ କହୁଛନ୍ତି କ'ଣ ହେଲା ପତ୍ନୀ କହୁଛନ୍ତି କ'ଣ ହେଲା ତାଙ୍କୁ ମୁଁ ଦାୟିତ୍ୱ ଦେଇଛି ସିଏ କ'ଣ ମାଗିବା କଥା ମାଗିବେ ତମେ କାହିଁ ପାଟି କରୁଛ ସାଧୁମାନେ କହୁଛନ୍ତି ମା ଆପଣ ଆପଣଙ୍କ ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ହେବ ତା ନାମ ଦେବେ ନାରାୟଣ ପାପି ଅଜାମିଳ ରାଗିଗଲା ଆଉ କହିଲା ଆରେ ମୋର ପୁଅ ହବ କି ଝିଅ ହବ ତମେ କେମିତି ଜାଣିଲ ତାପରେ ଆଉ ତମର ତ ସାହସ କମ୍ ନୁହଁ ଆରେ ପତ୍ନୀ ମୋର ଖାଇବାକୁ ପିଇବାକୁ ଦଉଛି ମୁଁ ରହିବାକୁ ଦଉଛି ମୁଁ ସବୁ ମୋର ତମେ କ'ଣ ନାଁ ଦେଲ ଦେବା ପାଇଁ ବାହାରିଲଣି କ'ଣ ବାପି ଅଜାମିଳଙ୍କର ପତ୍ନୀ କହୁଛନ୍ତି ତମେ ପାଟି ଟିକେ ନୀରବ ରୁହ ତମେ ପରା ଅନେକ ପୁତ୍ରମାନଙ୍କୁ ଜନ୍ମ ଦେଇଛ ଅନେକଙ୍କର ଭିନ୍ନ ଭିନ୍ନ ନାମ ଦେଇଛ ସମସ୍ତେ ଗୋଟେ ଗୋଟିଏ କୁଳ ବାଳୁଙ୍ଗା ହେଇକି ବୁଲୁଛନ୍ତି କେହି ଗୋଟେ ଭଲ ପିଲା ହେଇଛନ୍ତି ତୁମର ଯଦି ଏଇ ଶେଷ ସନ୍ତାନଟି ନବମ ସନ୍ତାନଟିର ନାମକରଣ ମୋର ସାଧୁସନ୍ଥମାନେ ଦେଇଛନ୍ତି ମୁଁ ନିଶ୍ଚିତ ଭାବରେ ସେଇ ନାମକରଣ ଲେଖିବି ମୋ ପୁତ୍ର ନାମ ଦେବି ନାରାୟଣ ସାଧୁମାନେ ମାଙ୍କୁ ପ୍ରଣାମ କଲେ ମା ସାଧୁମାନଙ୍କୁ ପ୍ରଣାମ କଲା ଏବଂ ବିଷ୍ଣୁଙ୍କର ଭକ୍ତମାନେ ନାରୀମାନଙ୍କୁ ମାୟା ନ ଭାବିକି ସେମାନେ ଭାବନ୍ତି ନାରୀ ହେଉଛି ମା ମା ଭାବରେ ତାଙ୍କୁ ପ୍ରଣାମ କଲେ ଏବଂ ଇଏ ସାଧୁମାନେ ସେଠୁ ବିଦାୟ ନେଲେ
किंतु समय क्या अपेक्षा करनी जी बड़ पाटिकी पार्टी करूला से पार्टी करूवा अजामिल पत्नी परिवार को आइला गोटे पुत्र जहाँ नाम दे नारायण नारायण देवापर छुआटी सान छुआटी को समस्त भल पाती सान छुआटी को समस्त भल पाता श्रद्धा करू था पापी अजामिल कि धीरे धीरे कौन है ना वृद्ध आईला वृद्ध है आप जानते कौन हम आपट सेपट बुले पारे गोटे जगार बसवे खाली प्रतिक्षण रे ए नारायण कुआड़ गलुक रे ए नारायण कुआड़ गलुक श्रद्धार सहित सब बड़े पुत्र को डाकू था नारायण नारायण कुआड़ गलु बसी जाइ था सज्जन आम समस्त दिन बसी जावा से तो कहते मो महापुरुष मैंने बारंबार कही आम बुझा पड़ब हसवा बसवा जीवन रयस आसिले पड़ बाई मन हो बसी हंस को खेला बाई मन हो बसी हंस को खेला बाई मन हो हंस उड़ी गले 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 उड़ी बेड़ा बाई मन हो बसी बाई मन बसिकी जदि हंस को खेलु सोह हंस ए हंस सोह तत्व को जदि धरीबु बाई मन बसिकी तू जो बसुचु बस सेमती ना तू अफिस बसुचु कि जो बसुचु ये हंस सोह ये चली बसी हंस गला हंस उड़ीगले ये निश्वास रूपी हंस ये उड़ीगला ना ताले बुड़ब भेड़ा भेड़ा मान यो नाब ये शरीर रूपी जो भेड़ाटी अच्छी ये बुड़ीज ये एमती रखीजीव इार आ कि फंक्शन हेनी के ना जिते बड़े बुड़ब भेड़ा यही बाई मन आज बसी जा किए ना पापी अजामिल आज वृद्ध बयस बसी जाहाँ को डाकुची कई शुणुना भागवत पदे कहले वृद्ध वयसे तार पुत्र होइला दस परमित गोविंद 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 मधु गलुछि मकरंद कनिष्ठ नाम नारायण पितार आनंद कारण गोविंद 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 कनिष्ठर नाम देला नारायण से नारायण को पिता वृद्ध बयस अजामिल सबुले सी कौन करा से बसी पड़े बायमन वर्तमान जो बायमन पर परस करूला जो बायमन साधुसंत मान सम्मान दौन जो बायमन टी पर उपकार करूला से मन आज कौन करा बायमन टी बसी जापी अजामिल आज बसी जा वृद्ध हो आज कनिष्ठ पुत्र नारायण को प्रतिक्षण डाकुं जिते बड़े पान सहित खेलुंट कि समय ये बयस क्या अपेक्षा कैनि जन्म दुख जरा दुख जया दुख पुनः पुनः अंत काल महादुखम तस्मात जगृही जगृही तेणुक जन्म दुख जया दुख ये जन्म बेले दुख जौवन बेले दुख वृद्ध वयस दुख केवल दुख दुख प्रति क्षण दुख रही से दुख रु निवृत हाँपाई से दुख को दूरेवाई आम को कौन करवाई पड़ो ना परम ब्रह्म को परम पुरुष को गुरुदेव को आम को प्रार्थना करवाई पड़ो जदि आम प्रार्थना करूचे ये दुख भितर से सुख को आम उपलब्ध करयस कौन हम बयस कौन छाड़ दिखे किए छड़ा छड़ी बापा ना रे बापा आसिक पहुँची गले पाखे किए आसिक पहुँचले बयस होते बेले जीवन हंस उड़ब बर्तमान हंस क्या अपेक्षा करनी ये हंस उड़ा समय पाखे आसिक पहुँची गले जमदूत मैने कला कला देखा जमदूत मैंने आप प्रिय सज्जन आप रात स्वप्न देखिथे
ଇଏ ସ୍ୱପ୍ନ ଦେଖି ଆପଣ ଏମିତି ଭୟଭୀତ ହେଇଯିବେ, ଦେଖିବେ ପୁରା ଭୟଭୀତ ହେଇଯିବେ। ଗୋଟେ ଗୋଟେ ସ୍ୱପ୍ନ ଦେଖିଲେ, ଅନେକ ସ୍ୱପ୍ନ ଦେଖୁଛି, ମୁଁ ଗୋଟେ ଏମିତିଆ ସ୍ୱପ୍ନ ଦେଖି ମୋତେ ବହୁତ ଭୟ ଲାଗୁଛି। ବାସ୍ତବରେ ସ୍ୱପ୍ନଟା ଏତେ ଏମିତିଆ ଲାଗିବ, ବାସ୍ତବରେ ବାସ୍ତବ ଜୀବନରେ ସ୍ୱପ୍ନ ଯେଭଳି ଆମ ଜୀବନ ମଧ୍ୟ ଏକ ସ୍ୱପ୍ନ ସ୍ୱରୂପ, ଆମ ଜୀବନରେ ଆମେ ମଧ୍ୟ ଖାଉଛେ ପିଉଛେ ବସୁଛେ ଇଏ ମଧ୍ୟ ଗୋଟେ ସ୍ୱପ୍ନ ସଦୃଶ। ରାତିଟା ଶୋଇ ପଡ଼ୁଛନ୍ତି ଉଠିଯାଉଛନ୍ତି କି ଜଣାପଡ଼ୁନି, ଶୋଇଲି ଉଠିଲି, ଇଏ ବି ଗୋଟେ ସ୍ୱପ୍ନ ସଦୃଶ। ଇଏ ଜୀବନ ହେଉଛି ସ୍ୱପ୍ନ ସଦୃଶ, ଇଏ ସ୍ୱପ୍ନ ସଦୃଶ ସମୟରେ ଆମକୁ କିଛି ଭଲ କାମ କରିବା ପାଇଁ ପଡ଼ିବ, ଅନ୍ୟକୁ ଭଲ ଉପଦେଶ ଦେବାକୁ ପଡ଼ିବ, ସେଇ ଉପଦେଶକୁ ନିଜେ ଆଗେ ମଧ୍ୟ ପାଳନ କରିବାର ଅଛି। ଖାଲି ଗୋପାଳ କହିଦେଲେ କ'ଣ, ଗୋପାଳକୁ କିଛି କରିବାର ମଧ୍ୟ ଅଛି, ଆଉ ନ କରିଲେ ମୋ ଯୁବପିଢ଼ିମାନେ କାହିଁକି ଶୁଣିବେ ମୋ କଥାକୁ, କହିବେ ହଁ ଏମିତି ତ ଅନେକ କହୁଛନ୍ତି କହୁଛି, ନା ମୁଁ ପ୍ରବଚନ ଦେଉନି, ମୁଁ ପ୍ରବଚନ ଦେଉନି ଯେ ଘୋଷିଦେବି କହିଦେବି, ସେ କଥା ମଧ୍ୟ ସେବକ କହୁନି। ଇଏ ସେବକ ସେଇ କଥା କହୁଛି ଜୀବନରେ ଯାହା ଅନୁଭବ କରିଛି, ଗୁରୁଙ୍କ କୃପାରୁ ଯାହା ପାଇଛି ଏବଂ ଗୁରୁଜନଙ୍କ ଆଶୀର୍ବାଦରୁ ଯାହା ମୁଁ ମୋତେ ମିଳିଛି। ଠାକୁରଙ୍କର ସେବକଟିଏ ଏଠି ପାପୀ ଅଜାମିଳ ଦେଖୁଛନ୍ତି ଯେ ଚତୁଃପାର୍ଶ୍ୱରେ ମୋର ଯମଦୂତ ମାନେ ଘେରି ଯାଇଛନ୍ତି। ଆମ ପ୍ରତିଟି ଜୀବନରେ ଏଇଭଳି ଏକ ସମୟ ଆସିବ, ଏମିତି କାହା ଜୀବନରେ ନାହିଁ ଆସିବନି, ଏ ଗୋପାଳ ଜୀବନରେ ଆସିବ, ଆପଣମାନଙ୍କ ଜୀବନରେ ଆସିବ, ଆମ ସମସ୍ତଙ୍କ ଜୀବନରେ ଏଇଭଳି ଏକ ସମୟ ଆସିବ। ହଁ ଏଇଭଳି ଏକ ସମୟ ଯେଉଁ ସମୟରେ ସମସ୍ତଙ୍କୁ ବିଦାୟ ନେବା ପାଇଁ ପଡ଼ିଥାଏ, ସମସ୍ତଙ୍କୁ ସେ କାଳର କରାଳରେ ପଡ଼ିବାକୁ ପଡ଼ିଥାଏ, ଆମେ ସେହି ସମୟରେ କ'ଣ କରିବା ପ୍ରିୟ ସଜ, ଥରେ ଟିକେ ଚିନ୍ତା କରନ୍ତୁ। ଭୟଭୀତ ହେଇଯାଉଛି ପାପୀ ଅଜାମିଳ, ଡାକିବେ କାହାକୁ, ପିଲାମାନଙ୍କ ସହିତ ଏଇ ପୁତ୍ର ଖେଳୁଛନ୍ତି, ପାଖରେ ଆଉ କେହି ନାହାନ୍ତି, ଯାହାଙ୍କୁ ଶ୍ରଦ୍ଧା କରୁଥିବ ଶେଷରେ ତାହାଙ୍କୁ ଡାକିବ, ଦେଖୁନ ମୋତେ ନା ସେ ଟିକେ ଡାକିଦେଲୁ, ଟିକେ ସେ ଯେଉଁ କ'ଣ ତା ନା ବାଟି ଫିଟୁନି, ସେ ମାଧବକୁ ଡାକିଦେଲୁ, ସେ ମାନସକୁ ଡାକିଦେଲୁ, ସେ ହରିକି ଡାକିଦେଲୁ, ଯାହାକୁ ଅଧିକ ଶ୍ରଦ୍ଧା କରୁଥିବ ସେ ହିଁ ତାକୁ ଡାକିବ। ମୋ ବୁଢ଼ୀମା ନା ହେଉଛି ପଦ୍ମାବତୀ, ସିଏ କ'ଣ କଲା ନା ଶେଷ ସମୟରେ ସିଏ ଖାଲି ଖୋଜିଲା ଗୋପାଳକୁ ଡାକିଦେଲୁ, ଗୋପାଳକୁ ଡାକୁନ, ଗୋପାଳକୁ ଡାକୁନ। କିନ୍ତୁ ଏ ସେବକ ଉପଲବ୍ଧି କରିଛି, ହଠାତ୍ ଦିନେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କହିଲେ, ବାବା କହିଲେ ଗୋପାଳ ତୁ ଗାଡ଼ିଟା ନେଇକି ପଳେଇଲୁ ଟିକେ ଘରୁ, କହିଲେ ବାବା ହଁ ବାବା ମୁଁ ଯିବି, କହିଲେ ଯିବୁ ଗଲୁ ଟିକେ, ତୋ ବୁଢ଼ୀମା ଖୋଜୁଛି, ମୁଁ କହିଲି ବୁଢ଼ୀମା ଖୋଜୁଛି, ବାପା ଉପଲବ୍ଧି କଲି ବୁଢ଼ୀମା ଖୋଜୁଛି, ବାପା କାହିଁକି ଖୋଜୁଛନ୍ତି ମୁଁ ଯିବି। ମୁଁ ଗଲି ବୁଢ଼ୀମାକୁ ଭେଟ କଲି, ହସିଲା କଥା ହେଲା ଏବଂ ସେ ଗୁରୁମନ୍ତ୍ର ଟିକେ ସ୍ମରଣ କଲା। ସିଏ ଆସିବାର 13 ଘଣ୍ଟା ଭିତରେ ମଧ୍ୟ ବୁଢ଼ୀମା ପଦ୍ମାବତୀ ମା ମୋର ଚାଲିଗଲା, ନା ଦେଇଥିଲା ସିଏ ଗୋପାଳ। ପ୍ରିୟ ସଜ୍ଜନ ଆପଣ ଦେଖନ୍ତୁ, ଏଇଥିପାଇଁ ଆପଣମାନଙ୍କୁ କହୁଛି ସିଏ ଶ୍ରଦ୍ଧା ନିଶ୍ଚିତ ଭାବରେ ସିଏ ମୋତେ ବହୁତ ଶ୍ରଦ୍ଧା କରେ, ଯେହେତୁ ମୁଁ ସାନ ପୁଅଟି, ମୋତେ ବହୁତ ମୁଁ ସାନ ନାତିଟିଏ, ମୋତେ ବହୁତ ଶ୍ରଦ୍ଧା କରେ, ଶ୍ରଦ୍ଧା ସିଏ କରେ। ଆପଣଙ୍କ ଜୀବନରେ ଆପଣଙ୍କ ପରିବାରରେ ଆପଣଙ୍କ ପୁତ୍ରମାନଙ୍କୁ ଆପଣଙ୍କ କନ୍ୟାମାନଙ୍କୁ ଆପଣଙ୍କ ନାତି ନାତୁଣୀ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ଆପଣ ସେଇଭଳି ଏକ ନାମ ଦିଅନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଲା। କାରଣ ସେଇ ଶ୍ରଦ୍ଧାରେ ସିଏ ଟିକେ ତ ପ୍ରଭୁଙ୍କର ନାମ ଟିକେ ନେଇପାରିବେ। ପାପୀ ଅଜାମିଳ ଭୟଭୀତ ହେଇକି ଚତୁଃପାର୍ଶ୍ୱରେ କଳା କଳା ରୂପକୁ ଦେଖିକି ଭୟଭୀତ ହେଇକି ସେ ଡାକି ଦେଉଛନ୍ତି ନାରାୟଣ ନାରାୟଣ, ପୁତ୍ରକୁ ଡାକୁଛନ୍ତି, ପୁତ୍ରକୁ ନାରାୟଣକୁ ନାରାୟଣକୁ ଡାକୁଛନ୍ତି। ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ତାର ନାମ ଧରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକୁଳତାର ସହିତ ଆକୁଳତାର ସହିତ ଡାକୁଛନ୍ତି ପୁତ୍ର ନାରାୟଣ ନାରାୟଣ। ଯେତେବେଳେ ଅଧିକ ଯନ୍ତ୍ରଣା ହେଉଛି, କାରଣ ଜନ୍ମ ବେଳରେ ଶେଷ ସମୟରେ ବହୁତ ଦୁଃଖ, ସେ ଦୁଃଖ ଅତ୍ୟନ୍ତ ଦୁଃଖ, ମୃତ୍ୟୁ ସମୟରେ ବହୁତ ଦୁଃଖ, ଜୀବନ ଏତେ ଶୀଘ୍ର ସହଜରେ କାହାଠାରୁ ଯାଇନାହିଁ, ସେଇ ଦୁଃଖ ଜୀବନ ଯିବା ବେଳେ ଯେ ବହୁତ ଦୁଃଖ ପାଉଛନ୍ତି, ନାରାୟଣ ନାରାୟଣ ଡାକୁଛନ୍ତି, ସେଇ ଯେଉଁ ଦୁଃଖରେ ବ୍ୟାକୁଳତାରେ ନାରାୟଣ ଡାକୁଛନ୍ତି, ସେ ନାରାୟଣଙ୍କୁ ପୁତ୍ର ନାରାୟଣଙ୍କୁ ଡାକୁ ଡାକୁ ସେ ବ୍ୟାକୁଳତାର ଆକୁଳତାର ନାରାୟଣ ଡାକ ଯାଇକି ପ୍ରଭୁ ସ୍ୱୟଂ ନାରାୟଣ ପାଖରେ ଯାଇକି ପହଞ୍ଚିଗଲା। ସେ ଡାକ ଯାଇକି ନାରାୟଣଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ନିଜେ ସ୍ୱୟଂ ନାରାୟଣ, ନିଜେ ସ୍ୱୟଂ ନାରାୟଣ ତାଙ୍କ କାନରେ ପହଞ୍ଚିଗଲା। ଇଏ ଭକ୍ତର ନିବେଦନ, ଜୀବନରେ ପୁଣ୍ୟ କରିନାହାନ୍ତି, ଜୀବନରେ ପାପ କରିଛନ୍ତି, ଗୋଟିଏ ରାତି ପାପୀ ଅଜା ମିଳ, ଗୋଟିଏ ରାତି ପତ୍ନୀଙ୍କ କଥାରେ ପଡ଼ିକି ଟିକେ ନାମ କରିଥିବାରୁ ପୁତ୍ର ନାମ ହେଇଗଲା ନାରାୟଣ। ସେଇ ବଳରେ, ସେଇ ତପ ବଳରେ ଆପଣ କେତେଥର, ଆପଣ ଚିନ୍ତା କରନ୍ତୁ, ଆପଣ ତ ପ୍ରତିଦିନ ଭାବରେ ଭାଗବତ ଶୁଣୁଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ ପୁଣ୍ୟ ଅର୍ଜନ କରୁଛନ୍ତି। ପୁଣ୍ୟ ଅର୍ଜନ ଜୀବନରେ ଆମକୁ ପୁଣ୍ୟ ଅର୍ଜନ କରିବା ପାଇଁ ପଡ଼ିବ। ପ୍ରିୟ ସଜ୍ଜନ, ଆଜି ବ୍ୟାକୁଳ ତାର ସହିତ ଡାକିଛନ୍ତି, ନିଜ ସ୍ୱୟଂ ନାରାୟଣ ତାଙ୍କର ଦୂତମାନଙ୍କୁ ପଠେଇଲେ। ଏଠି ପାପୀ ଅଜାମିଳଙ୍କ ପାଖରେ ଯମଦୂତ ଏବଂ ନାରାୟଣଙ୍କ ଦୂତ ଦୁଇ ଜଣ ଭେଟାଭେଟି ହେଇଗଲେଣି, ଅନେଇଛନ୍ତି। ଆରେ ଇଏ କ'ଣ, ନାରାୟଣଙ୍କର ଦୂତମାନେ ହାଇ ପାୱାର, ମାନେ ଅଧିକ ତାଙ୍କଠାରୁ। ରାଜାଙ୍କର ଯେତେବେଳେ ଆସିଗଲା ଏଠି ମନ୍ତ୍ରୀ, ଅନ୍ୟମାନେ କ'ଣ କରିବେ, ମାଲିକଙ୍କର ଯେତେବେଳେ ଦୂତମାନେ ଆସି ପହଞ୍ଚିଗଲେ, ଆସିକି ଏକାଥର କର ସେ ଆତ୍ମାକୁ ନେଇକି ଅଜାମିଳଙ୍କୁ ନେଇକି ଚାଲିଗଲେ ବୈକୁଣ୍ଠପୁର। ଇଏ ଯମଦୂତମାନେ ଯାଇକି ପହଞ୍ଚିଗଲେ ଯମଙ୍କ ପାଖରେ, ଆଉ କଲା ଇଏ ନା, ଇଏ ସବୁ ଠିକ କଥା ନୁହଁ, ଆମେ ସିଏ ପ୍ରଭୁଙ୍କର ଦୂତ ବୋଲି ଆସିକି ନେଇଗଲେ। ଯମ ପଚାରିଲେ ଇରେ କ'ଣ ହେଲା, ତମେ କ'ଣ ଖାଲି ଆଇଲ, ଅଜାମିଳ କ'ଣ ଧରିକି ଆଣିନ, ସିଏ କୁଆଡ଼େ ଗଲା କି? କହିଲା ନା ଆମେ କିଛି କହିବୁନି, ଆମେ କ'ଣ କହିବୁ, ସିଏ ତାଙ୍କର ସିଏ ବଡ଼ ଲୋକ, ତେଣୁକରି ସିଏ ତ ନେଇଗଲେ। କହିଲେ କ'ଣ ହେଇଛି କହୁନୁ ଆଗ, ନା ବୈକୁଣ୍ଠପୁରରୁ ନାରାୟଣଙ୍କର ଦୂତମାନେ ଆସିକି ଆମରି ଆଗରେ, ଆମେ ଆଗେ ଯାଇ ପହଞ୍ଚିଲୁ ଆଣିବା ପାଇଁ, ସିଏ ଆମ ତାରକୁ ଆଗେ ନେଇଗଲେ। କି କଥା, ଆରେ ତ ଇଏରେ ଚିତ୍ରକୁ ତ ଦେଖିଲୁ କ'ଣ ସେ ଜୀବନରେ କ'ଣ କରିଛି, ନା ଖାଲି ତ ଖାଲି ପାପ ପାପ ପାପ। କହିଲେ ହଁ ଖାତାରେ ଲେଖାହେଇଛି ପାପ ଲେଖାହେଇଛି ବୋଲି ତ ମୁଁ ପଠେଇଥିଲି ତୁ ତ, ଆଉ ତାହେଲେ କ'ଣ କରାଯିବ କହୁଛୁ, ତାହେଲେ ତୁ କ'ଣ ହେଇଛି, ଆଉ କ'ଣ କିଛି ଘଟିଛି କି, ନା କ'ଣ ସେ ଚିତ୍କାର କରି କହିଲା, କ'ଣ ଚିତ୍କାର କରି କହୁଥିଲା, କହିଲା ଚିତ୍କାର କରି ସିଏ କହୁଥିଲା ନାରାୟଣ, କହିଲା ଏଇ ଚୁପ୍ ପାଟି ଚୁପ୍, ଆରେ ଧୀରେ କହ ଯମକୁ, ଯେ ଧୀରେ କହ ଯମ, ଯମ ଦୂତଙ୍କୁ କହୁଛନ୍ତି ତମେ ଧୀରେ କୁହ, ଆରେ ତୁମେ ଯେଉଁ ନାମ ଧରିଲଣି ଏଇ ନରକପୁରୀରେ ଯେଉଁ ମାରିଛନ୍ତି ସେମାନେ ପରା ଉଦ୍ଧାର ହେଇଯିବେ। ପ୍ରିୟ ସଜ୍ଜନ, ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଇଏ ହରିନାମରେ ପ୍ରଭାବ ଏଭଳି ରହିଛି, ସେଇ ହରିନାମରେ କ'ଣ ଯମ ବୁଝେଇଲେ, ଆମ ପାଇଁ ଯମଦୂତ ବୁଝେଇଛନ୍ତି। ସଙ୍କେତ ପରିହାସ କରି, ସଙ୍କେତ ରହୁ ପରିହାସ ରହୁ, ଯଦି ପ୍ରଭୁଙ୍କର ନାମ ଯିଏ ନେଇଛି ତାର ଫଳ କ'ଣ, ଆମେ ଆସନ୍ତାକାଲି ସକାଳେ ଠିକ୍ ଏହି ସମୟରେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ସେବକ ଆପଣମାନଙ୍କର ପୁତ୍ର ଗୋପାଳ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି, ଏବଂ ଆପଣ ମୋ ସହିତ ଆନନ୍ଦରେ ଗାଇ ଉଠନ୍ତୁ। ଭଜମନ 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 ଭଜୁ ଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ